ଭୋଟର କହୁଛି ପୂର୍ବରୁ ମଧ୍ୟ ମୁଁ ଥରଟିଏ ମୋ କଥା ଆପଣମାନଙ୍କୁ କହିଥିଲି। ଏଥର ମୋର ଏ କଥା ରାଜନୈତିକ ଦଳଗୁଡ଼ିକ ପାଇଁ ନୁହେଁ କିମ୍ବା ନେତାଙ୍କ ପାଇଁ ନୁହେଁ। ଆଜିର କଥା ଆମରି ଭୋଟର ଭାଇ ଭଉଣୀମାନଙ୍କ ପାଇଁ, ଭୁଲ ବାଟରେ ଚାଲି ଯାଉଥିବା ଓଡ଼ିଆ ଭୋଟରଙ୍କ ପାଇଁ। ଏବେ ସବୁଆଡ଼େ ନିର୍ବାଚନ ତାତି। ଆମ ମାନସିକତା ଏମିତି ଯେ ଦେଶରେ ଏକ ସଶକ୍ତ ସରକାର ଗଠନ ପାଇଁ ଆସିଥିବା ଏହି ସୁଯୋଗରୁ ମଧ୍ୟ ଆମେ ସମସ୍ତେ ଫାଇଦା ଉଠାଇବାକୁ ଚାହୁଁଛନ୍ତି। ସତରେ କେତେ ବୋକା ଆମେମାନେ! କେଇଟା ଟଙ୍କା ଆଉ ଢୋକେ ଦୁଇ ଢୋକ ମଦ ପାଇଁ ଆମେ ନିଜକୁ ତ ବିକି ଦେଉଛନ୍ତି, ତା ସହିତ ଆମ ମାତୃଭୂମିକୁ ବିକ୍ରି କରିବାକୁ ପଛାଉନାହାନ୍ତି। କୁହାଯାଏ ସହରରେ ରାତି ସବୁ ରଙ୍ଗୀନ। ଏବେ କିନ୍ତୁ ଭୋଟ ପାଇଁ ଗାଁ ଗାଁରେ ମଧ୍ୟ ରାତି ସବୁ ରଙ୍ଗୀନ ହେବାରେ ଲାଗିଛି। ଛକ ଛକରେ ଭୋଜି, କେଉଁଠି ମାଂସ ହାଣ୍ଡି ବସିଛି ତ କେଉଁଠି ଜମୁଛି ମଦ ଆସର। ଅଳ୍ପ ବୟସର ପିଲାଏ ଏଥିରେ ମାତି ନିଜ ଭବିଷ୍ୟତକୁ ନଷ୍ଟ କରିବା ସହିତ ଆମ ଦେଶର ଗଣତନ୍ତ୍ରକୁ ହାସ୍ୟାସ୍ପଦ ପରିସ୍ଥିତିକୁ ନେଇଯାଉଛନ୍ତି। ନେତାଏ ଟଙ୍କା ବଣ୍ଡଲ ଧରି ସାହି ସାହି ବୁଲୁଛନ୍ତି, ଯିଏ ଯେତେ ଚାହିଁଲା ବାଣ୍ଟୁଛନ୍ତି। ଆମ ଭୋଟର ଭାଇ ଭଉଣୀଙ୍କୁ ମୋର ଏଠି ଗୋଟିଏ ପ୍ରଶ୍ନ, ଆମର ମୂଲ୍ୟ କ'ଣ ଏତେ ଶସ୍ତା? ମାତ୍ର ଗୋଟିଏ ଯୋଡ଼ିଏ ମାଂସ ଭୋଜି, ବୋତଲେ ମଦ ଆଉ 1000 ଟଙ୍କାରେ ଆମେ ଖୁସିରେ ନିଜ ମୁଣ୍ଡ ବିକି ଦେଉଛନ୍ତି କାହିଁକି? କେତେଥର ଆମେ ଭାବିଛନ୍ତି ଆମ ଭୋଟ ଖଣ୍ଡକ କେତେ ମୂଲ୍ୟବାନ? ଆମର ଖଣ୍ଡିଏ ଭୋଟ ହିଁ ଦେଶ ଓ ରାଜ୍ୟରେ ଗୋଟିଏ ସଶକ୍ତ ସରକାର ଗଢ଼ିପାରେ। ଉପଯୁକ୍ତ ଲୋକଟିଏ ଯଦି ଆମ ପ୍ରତିନିଧି ନ ହୁଏ, ତେବେ ଆଗାମୀ 5 ବର୍ଷ ଧରି ଆମ ଅଞ୍ଚଳର ବିକାଶ ପଛକୁ ଚାଲିଯିବ। ଆମେ ନିଜକୁ ଏତେ ନୀଚ କାହିଁକି କରିଦେଉଛନ୍ତି? ଯେଉଁମାନେ ଆଜି ଭୋଟ ଖଣ୍ଡିକ ପାଇଁ ଆପଣଙ୍କୁ ମଦ ମାଂସ ଆଉ ଟଙ୍କା ପଇସାରେ ଭସେଇ ଦେଉଛନ୍ତି, ମନେ ରଖିଥିବେ, ରାତି ପାହିଲେ ସେମାନଙ୍କର ଆଉ ଦେଖା ମିଳିବନି। ଆପଣଙ୍କ ଅସୁବିଧା ବେଳେ ମଧ୍ୟ ସେମାନେ ଆଉ ଧରାଛୁଆଁ ଦେବେନି, କାରଣ ସେ ଆପଣଙ୍କ ଭୋଟ ଖଣ୍ଡକ କିଣି ନେଇଛନ୍ତି। ଆପଣ ଗାଈ ବଳଦ ପରି ତାଙ୍କ ପାଖରେ ବିକ୍ରି ହୋଇସାରିଥିବାରୁ ନିଜ ଦାବି ଉପସ୍ଥାପନ ପାଇଁ ଆଉ ସୁଯୋଗ ମଧ୍ୟ ନଥିବ। ଆମେ ଯଦି ପଇସା ଖାଇ ଦୁର୍ବଳ ନେତୃତ୍ୱକୁ ବିଧାନସଭା କିମ୍ବା ଲୋକସଭାକୁ ପଠାଇବା, ତେବେ ସରକାର ମଧ୍ୟ ଦୁର୍ବଳ ହୋଇଯିବ। ଥରେ ଆପଣ ଆମ ଦେଶ ଭାରତ ଚାରିକଡ଼େ ଥିବା ଦେଶଗୁଡ଼ିକ କଥା ଚିନ୍ତା କରନ୍ତୁ। ଦୁର୍ବଳ ସରକାର ଥିବାରୁ ସେଗୁଡ଼ିକ ଏବେ ଦାରିଦ୍ର୍ୟ ଭିତରେ ସଢ଼ୁଛନ୍ତି। ଆମେ କ'ଣ ଟଙ୍କା ଓ ମଦ ମାଂସ ପାଇଁ ଆମ ଦେଶକୁ ଦୁର୍ବଳ କରିଦେବା? ଏବେ ବି ସମୟ ଅଛି। ଥରଟିଏ ନିଜର ମୂଲ୍ୟ ଓ ଦେଶର ମୂଲ୍ୟ କଥା ଚିନ୍ତା କରନ୍ତୁ। ଲାଞ୍ଚ ଆକାରରେ କୌଣସି ରାଜନୈତିକ ଦଳଠାରୁ ପଇସା ନେଲାବେଳେ ଅନ୍ତତଃ ଈଶ୍ୱରଙ୍କୁ ଥରଟିଏ ପଚାରନ୍ତୁ, ହେ ଭଗବାନ, ମୁଁ ଠିକ୍ ବାଟରେ ଯାଉଛି ତ? ବନ୍ଦେ ଉତ୍କଳ ଜନନୀ। ବ୍ୟୁରୋ ରିପୋର୍ଟ, OT।